ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲ୍ଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କେମିତି ଉତ୍କଳ ଆସିଥିଲେ କାଞ୍ଚି ଗଣେଶ। ଶ୍ରୀମନ୍ଦିରରେ ଗଣପତି ଉପାସନା ପ୍ରାଚୀନ କାଳରୁ ରହିଛି। କୁହାଯାଏ ମନ୍ଦିର ନିର୍ମାଣ ସମୟରୁ ହିଁ ବଟବୃକ୍ଷ ମୂଳରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରାଯାଇଛି, ଯାହାଙ୍କୁ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଅଥବା ଜଗନ୍ନାଥ ଦର୍ଶନ ସମୟରେ ପ୍ରଥମ ଦର୍ଶନ କରିବାର ବିଧି ଅଦ୍ୟାବଧି ରହିଛି। ସେ ହେଉଛନ୍ତି ଶ୍ରୀମନ୍ଦିରରେ ପୂଜା ପାଉଥିବା ସର୍ବପ୍ରାଚୀନ ଗଣେଶ। ତେବେ ଆସନ୍ତୁ ଜାଣିବା ଭାରତର ଏକ ବିରଳ ଗଣେଶ ପ୍ରତିମାଙ୍କର ସମ୍ପର୍କରେ, ଯାହା ଶ୍ରୀମନ୍ଦିର ଭିତର ବେଢ଼ାରେ ସ୍ଥାପିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଛପଟେ ଥିବା ଏକ ମାରଦା ବା ବାଡ଼ିଆ ଆଟୁ ଶୈଳୀରେ ମନ୍ଦିରରେ ଏହାକୁ ସ୍ଥାପନା କରାଯାଇଛି। ଶ୍ରଦ୍ଧାଳୁମାନେ ଏହାକୁ ଭଣ୍ଡ ଗଣେଶ ବା କାଞ୍ଚି ଗଣେଶ ଭାବେ ପୂଜା କରିଥାନ୍ତି। ତେବେ କିଏ ଅଟନ୍ତି ଏହି ଭଣ୍ଡ ଗଣପତି? କଳା ମୁଗୁନି ପଥରରେ ନିର୍ମିତ ଏହି ଗଣେଶ ମୂର୍ତ୍ତି ହେଉଛନ୍ତି ଶ୍ରୀମନ୍ଦିରରେ ପୂଜା ପାଉଥିବା ଅନ୍ୟ ପ୍ରସ୍ତର ବିଗ୍ରହମାନଙ୍କ ମଧ୍ୟରୁ ସର୍ବବୃହତ। ଦକ୍ଷିଣ ଭାରତୀୟ ଶୈଳୀରେ ଏହି ମୂର୍ତ୍ତି ନିର୍ମାଣ ହୋଇଛି। ସାଧାରଣ ଭାବେ ଯେଉଁଭଳି ଗଣେଶଙ୍କର ମୂର୍ତ୍ତି କଳ୍ପନା କରାଯାଏ, ଏ ମୂର୍ତ୍ତି ସେପରି ନୁହେଁ। ଏହି ଗଣେଶଙ୍କର ଚାରୋଟି ହାତ, ଗୋଟିଏ ପାଦ ଭୂମିକୁ ସ୍ପର୍ଶ କରୁଥିବା ବେଳେ ଆଉ ଗୋଟିଏ ଗୋଡ଼ ମୋଡ଼ି ବସିବା ମୁଦ୍ରାରେ ରହିଛି। ଏହି ଗଣେଶଙ୍କର ବାମ ଜଙ୍ଘରେ ସିଦ୍ଧିଦେବୀ ବସିଛନ୍ତି, ହାତରେ ଭଗ୍ନ ଦନ୍ତ, ଜପାମାଳ ଓ ପରଶୁ ଧାରଣ କରିଥିବା ଏହି ବିଗ୍ରହ ହେଉଛନ୍ତି ଶୃଙ୍ଗାର ବିଗ୍ରହ। କାରଣ ଏହି ଗଣେଶଙ୍କର ଶୁଣ୍ଢ ସିଦ୍ଧିଦେବୀଙ୍କର ଯୋନିକୁ ସ୍ପର୍ଶ କରି ରହିଥିବା ବେଳେ ଗୋଟିଏ ହାତରେ ନିଜ ଲିଙ୍ଗକୁ ଗଣେଶ ମର୍ଦ୍ଦନ କରୁଥିବା ମୁଦ୍ରାରେ ରହିଛନ୍ତି, ଯେଉଁଥିପାଇଁ ଏହାକୁ କାମଦ ଗଣେଶ ଏବଂ ତନ୍ତ୍ର ଓ ଶକ୍ତି ଗଣେଶ ମଧ୍ୟ କୁହାଯାଏ। ଜନଶ୍ରୁତି କୁହେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଉଚ୍ଛିଷ୍ଟ କରି ପକାଉଥିବାରୁ ଏହାଙ୍କର ଅନ୍ୟ ନାମ ଉଚ୍ଛିଷ୍ଟ ଗଣପତି। ଅନ୍ୟ କିଛି ଗବେଷକ ଭିନ୍ନ ମତ ଦିଅନ୍ତି। ସେମାନଙ୍କ ମତରେ ଗଣେଶଙ୍କର କୋଳରେ ରହିଥିବା ଦେବୀ ଯେ କି ସିଦ୍ଧି ଦେବୀ ଅଟନ୍ତି ସେ ନେଇ କୌଣସି ପ୍ରମାଣ ନାହିଁ। କେବଳ ଲୋକକଥାକୁ ଆଧାର କରି କୁହାଯାଇପାରେ ଯେହେତୁ ଏ ହେଉଛନ୍ତି ଶୃଙ୍ଗାର ଗଣେଶ, ଏଣୁ ଏହାଙ୍କର ଏହି ମୁଦ୍ରା ପାଇଁ କାଞ୍ଚି ରାଜା ପରାସ୍ତ ହେଉନଥିଲେ। ଯେତେ ସୈନ୍ୟ ପ୍ରାଣ ହରାଉଥିଲେ ସେତେ ସୈନ୍ୟ ପୁଣି ଜନ୍ମ ହେଉଥିଲେ, ଯେଉଁଥିପାଇଁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଏହି ଗଣେଶଙ୍କୁ ଉତ୍କଳ ଅଣାଯିବା ପରେ କାଞ୍ଚି ରାଜାଙ୍କର ସୈନ୍ୟବଳ ହ୍ରାସ ପାଇଥିଲା ଓ ଉତ୍କଳର ପାଇକ ସେନା ବିଜୟୀ ହୋଇଥିଲା। ତେବେ କ'ଣ କହୁଛି ଇତିହାସ? ଓଡ଼ିଶା ଇତିହାସର ସବୁଠାରୁ ପ୍ରଭାବଶାଳୀ ରାଜା ଥିଲେ ଗଜପତି ପୁରୁଷୋତ୍ତମ ଦେବ। ତାଙ୍କ ସମୟରେ ଓଡ଼ିଶାର ଭୂଖଣ୍ଡ କୃଷ୍ଣା ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଦକ୍ଷିଣ ଭାରତର କିଛି ଅଂଶ ଗଜପତିଙ୍କର ଅଧୀନରେ ନଥିଲେ ମଧ୍ୟ ସେହି ରାଜବଂଶଗୁଡ଼ିକ ସହ ପୁରୁଷୋତ୍ତମଙ୍କର ଭଲ ସମ୍ପର୍କ ଥିଲା। ଉତ୍କଳର ଅଧିପତିମାନଙ୍କର ଭଳି ଗଜପତି ପୁରୁଷୋତ୍ତମଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ରହିଥିଲା ଅଟଳ ଭକ୍ତି। ରଥଯାତ୍ରା ସମୟରେ ଆମର ପାରମ୍ପରିକ ଛେରା ପହଁରା ପଦ୍ଧତିକୁ ପୁରୁଷୋତ୍ତମ ଅନୁସରଣ କରି ସେବା କରୁଥିଲେ, ହେଲେ ଏହାକୁ ସାଧାରଣ ଝାଡ଼ୁଦାରର କର୍ମ ଭାବି କାଞ୍ଚିର ରାଜା ସ୍ୱାଲ ନରସିଂହ ଗଜପତିଙ୍କୁ ହେୟ ମଣିଥିଲେ। ପରବର୍ତ୍ତୀ ସମୟରେ ଏହି କାରଣକୁ ନେଇ ଉତ୍କଳ ଓ କାଞ୍ଚି ମଧ୍ୟରେ ବିବାଦ ହୋଇଥିଲା, ଯାହା ସମୟକ୍ରମେ ଯୁଦ୍ଧରେ ରୂପାନ୍ତରିତ ହୋଇଥିଲା।
ଉତ୍କଳର ଦୁର୍ଦ୍ଦଶ ପାଇକ ସେନା। କାଞ୍ଚି ରାଜାଙ୍କୁ ପରାସ୍ତ କରିବା ପରେ ରାଜଜେମା ରୂପାମ୍ବିକା ପଦ୍ମାବତୀଙ୍କ ଉତ୍କଳ ନେଇ ଆସିଥିଲେ। ତାଙ୍କ ସହ କାଞ୍ଚିଗଡ଼ରେ ପୂଜିତ ମା ତାରିଣୀ, ଯିଏ ଏବେ କେନ୍ଦୁଝର ଜିଲ୍ଲା ଘଟଗାଁରେ ଉପାସିତ, ସାକ୍ଷୀ ଗୋପୀନାଥ, ପ୍ରଥମେ ଖୋର୍ଦ୍ଧା ରଥିପୁରଗଡ଼ ଶ୍ରୀନହର, ପରେ କଡ଼କନ୍ତଳାବାଈ ଓ ଏବେ ସାକ୍ଷୀ ଗୋପାଳରେ ଅବସ୍ଥାପିତ ଏବଂ କାଞ୍ଚି ଗଣେଶଙ୍କୁ ସାଥିରେ ଆଣିଥିଲେ। ଏହି ତିନି ଦେବ ବିଗ୍ରହଙ୍କର ମଧ୍ୟରୁ ସବୁଠାରୁ ରହସ୍ୟମୟ ଥିଲେ କାଞ୍ଚି ଗଣପତି। ଲୋକକଥା କୁହେ, କାଞ୍ଚି ରାଜାକୁ ଭଣ୍ଡାଇ ଦେଇ ଉତ୍କଳ ଚାଲି ଆସିଥିବାରୁ ଏହାଙ୍କର ଅନ୍ୟ ନାମ ହେଉଛି ଭଣ୍ଡ ଗଣପତି। କଥାରେ ଅଛି, ଯାହା ପୁଅ ସନ୍ନ୍ୟାସୀ ହୋଇଥାଏ ତା ପରିବାର କାଞ୍ଚି ଗଣେଶଙ୍କର ଶରଣାପନ୍ନ ହେଲେ ସନ୍ନ୍ୟାସୀ ପୁଅ ଘରକୁ ଫେରିଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।